ନିମାପଡ଼ା ଏନ୍ଏସିର ଯେଉଁ ପ୍ରସ୍ତାବ ଆସିଥିଲା, ଡେଟ୍ ଫିକ୍ସ ହେଇଥିଲା ଆଜି ପାଇଁ। ମୁଁ ବିଜୁ ଜନତା ଦଳର ଇଲେକ୍ସନ୍ ଏଜେଣ୍ଟ ହିସାବରେ ଆସିଥିଲି, କିନ୍ତୁ ଏଠି ଆସି ଦେଖିଲି ଏଡିଏମ୍କୁ, ଯାହାଙ୍କୁ ଇଲେକ୍ସନ୍ ଅଫିସର ଭାବରେ ଏଠି ନିଯୁକ୍ତ କରାଯାଇଥିଲା, ସେ ଆସିଲେ ନାହିଁ ଏବଂ ତା'ର କାରଣ ମଧ୍ୟ ଜଣାପଡ଼ିଲାନି। ବହୁତ ସମୟ ଅପେକ୍ଷା କଲା ପରେ କୁହାଗଲା ଯେ ସେ କ'ଣ ଭୁବନେଶ୍ୱରରେ ଡ୍ୟୁଟିରେ ଯାଇଛନ୍ତି। ଏଠି ଗୋଟେ କଥା ଟିକେ ଅସାମଞ୍ଜସ୍ୟ ରହୁଛି ଯେ ନିର୍ବାଚନ ଯେତେବେଳେ ହୁଏ, ଯେଉଁମାନେ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ପାଆନ୍ତି ବା ନିଯୁକ୍ତି ପାଆନ୍ତି, ସେମାନେ ଇଲେକ୍ସନ୍ ପ୍ରୋସେସ୍ ଭିତରେ ରହିବାକୁ ବାଧ୍ୟ। ସେତେବେଳେ ତାଙ୍କୁ ଅନ୍ୟ କୌଣସି ଆସାଇନମେଣ୍ଟ ମିଳିବ ନାହିଁ। କିନ୍ତୁ ଏଭଳି ଘଟଣା ଘଟୁଛି କେମିତି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଯଦି ତାଙ୍କୁ ଅନ୍ୟତ୍ର କେଉଁଠି ସରକାର ପଠେଇଛନ୍ତି, ତାହେଲେ ଏ ନୋଟିଫିକେସନ୍ ତ କିଛି ଦିନ ପୂର୍ବରୁ ବା ଗତକାଲି ଠାରୁ ହେଇଥିବ। ତାହେଲେ ସେଇ ଅନୁସାରେ ନୋଟିଫିକେସନ୍ କରିଦିଆଯିବା କଥା ଯେ ନିର୍ବାଚନ ଘୁଞ୍ଚିଛି ଏଇ କାରଣ ଯୋଗୁରୁ, ଯେହେତୁ ଯିଏ ନିର୍ବାଚନ ଅଧିକାରୀ ତାଙ୍କୁ ଅନ୍ୟତ୍ର ଡ୍ୟୁଟି ଦେଇଛନ୍ତି ସରକାର, ସେ ସେଠିକି ଯିବେ। ତେଣୁ ସେ କ୍ୟାନସେଲେସନ୍ ନୋଟିସ୍ ଦେବା କଥା ଏବଂ ଆଉ ଗୋଟେ ଡେଟ୍ ଫିକ୍ସ କରିବା କଥା। ଏ ଦୁଇଟି ଅସଙ୍ଗତି ରହୁଛି। ଏହା ପଛରେ କ'ଣ ଉଦ୍ଦେଶ୍ୟ ଅଛି ସରକାରଙ୍କର, ଜଣାପଡ଼ୁନି। କଥା ହେଉଛି, ଯାହାଙ୍କୁ ଇଲେକ୍ସନ୍ ଦାୟିତ୍ୱ ଦିଆଯାଏ, ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯାଇ ପାରିବ ନାହିଁ ଏବଂ ରାଜ୍ୟରେ ଯେ ଏତେ ଅଫିସର ସର୍ଟେଜ୍ ଅଛନ୍ତି, ସେ କଥା ବି କୁହାଯାଇ ପାରିବ ନାହିଁ। ଗଣତନ୍ତ୍ରକୁ ହତ୍ୟା କରାଯାଉଛି କହିପାରିବେ ନୋଟିସ୍ କରି? ନିଶ୍ଚିତ ଭାବରେ ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଥିଲା ଭଳି ଲାଗୁଛି। ଆସ୍ଥା ଆସିବ, ଅନାସ୍ଥା ଆସିବ, ତାହା ପ୍ରମାଣିତ ହେବ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା। ଯେତେବେଳେ ଗୋଟେ ନିର୍ବାଚନ ତାରିଖ ଘୋଷଣା କରାଯାଉଛି, ସେଇଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ହେଇଛି। ଏଠି ସମସ୍ତ ଅଫିସର ଅଛନ୍ତି, ପୋଲିସ ବାହିନୀ ଅଛନ୍ତି, ଆପଣ ଶହ ଶହ ସଂଖ୍ୟାରେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଏସବୁ କଥାକୁ ଆଖି ଆଗରେ ରଖି କରାଯାଉଛି। ନିର୍ବାଚନ ଅଧିକାରୀଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯାଇ ପାରିବ ନାହିଁ। ଯଦି ତାଙ୍କୁ ଭୁବନେଶ୍ୱରରେ ଡ୍ୟୁଟି ଦିଆଗଲା, ତାହେଲେ ସେ ନୋଟିଫିକେସନ୍ ଗତକାଲିଠାରୁ ବା ପୂର୍ବରୁ ହେଇଥିବ। ତେଣୁକରି ସେମାନେ କ୍ୟାନସଲେସନ୍ ନୋଟିସ୍ ଦେଇକି ଅନ୍ୟ ଅନ୍ୟ ଡେଟ୍ ଫିକ୍ସ କରିବା କଥା। କେବଳ କ'ଣ ବିଜେପି ଏଠିକି ଆସିକି ପଶିକି କାଉନସିଲର ମାନେ, ଏଜେଣ୍ଟ ମାନେ ଆସିକି ବସିଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। 11:30, 12ଟା ପର୍ଯ୍ୟନ୍ତ ତଥ୍ୟ ଜଣାପଡ଼ିଲାନି କାହିଁକି କେହି ଆସୁନାହାନ୍ତି। ତାପରେ ଜଣେ ଆସିକି ଖବର ଦେଲେ, ଆଜି ସେ କୁଆଡ଼େ ଡ୍ୟୁଟିରେ ଯାଇଛନ୍ତି। ତେଣୁକରି ସେ କ୍ୟାନସଲ୍ କରିବେ ଏବଂ କ୍ୟାନସଲ୍ କରିକି ନୂଆ ଡେଟ୍ ଫିକ୍ସ କରିବା କଥା। ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ ଆପଣ? ଆଇନ ଆଶ୍ରୟ ନେବେ? ଶୁଣନ୍ତୁ, ଗଣତନ୍ତ୍ର ପ୍ରତି ସାମାନ୍ୟ ସମ୍ମାନ ରହିବା ଉଚିତ। ଗଣତନ୍ତ୍ରକୁ ଏଇଭଳି ଭାବରେ ହତ୍ୟା କରିବା କୌଣସି ଉଚିତ ନୁହେଁ। ଏକଥା ମୁଁ ଦୃଢ଼ ଭାବରେ କହୁଛି। ହଜବେଣ୍ଡ। ଆଜ୍ଞା, କ'ଣ କହିବେ? ପିଙ୍କି ସାହୁ 47 ଦିନ ହେଲା ଆପଣ ଘରୁ ମାନେ ବାହାରକୁ ରହି ମାନେ ଲୁଚିକି ରହିଛନ୍ତି। ସେ ଗୋଟେ ଭାଇରାଲ ହେଇଛି ଭିଡ଼ିଓ ଯେ ସିଏ ସୁରକ୍ଷିତରେ ଅଛନ୍ତି, ସେ ତାଙ୍କ ଖୁସିରେ ଯାଇଛନ୍ତି। ଦେଖନ୍ତୁ, ଆଜିକି ଦୀର୍ଘ 47 ବର୍ଷ ଦିନ ହେଲାଣି, ମୋ ସ୍ତ୍ରୀ, ଆମର ଗୋଟେ 2 ବର୍ଷର ଛୁଆ, ଆଜି ପର୍ଯ୍ୟନ୍ତ ସେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କ'ଣ ଖାଉଛନ୍ତି, ମୋ ସହିତ କୌଣସି ଯୋଗାଯୋଗ ନାହିଁ ଏବଂ ମୋ ସହିତ କୌଣସି ଫୋନ୍ ନାହିଁ କି ମୁଁ ତାଙ୍କ ସହିତ ଦେଖା ସାକ୍ଷାତ ବି ମୋର ନାହିଁ। ଏବଂ ସିଏ, ମୁଁ ଘରେ ନଥିଲି। 31/7 ତାରିଖ ଦିନ ରାତି 3ଟା 20ରେ ମୁଁ ପୁରୀରେ ଯାଇଥିଲି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ। ସେ ଯେତେବେଳେ ଖବର ପାଇଲେ ମୁଁ ଘରେ ନାହିଁ ଏବଂ ସେ ଦେଖିଲେ ଯେ ପିଙ୍କି ସାହୁ କ୍ୟାଣ୍ଡିଡେଟ୍, ଆମେ ଆକୁ ଉଠେଇ ଦେବା ଦରକାର। ଏବଂ ସେ ରାତି ମୋ ବଡ଼ ଭାଇ, ମୋ ମା ଘରେ ଥିଲେ, ସେ ତାଙ୍କୁ ଆସିକି ଧସ୍କା ଧସ୍କି କରି, ଜାକଜମକ କରି ଏବଂ ମୋ ଭାଇକି ପୁରା ଭିଡ଼ିଓ ଟାଣିକି ଧରି, ମୋ ମାଆକୁ ଧରି, ମୋ ଛୁଆକୁ, ମୋ ସ୍ତ୍ରୀକି ସେ 3ଟା 20ରେ 31/7ରେ ମୋ ଘରୁ ନେଇକି ଯାଇଛନ୍ତି। ତାପରେ ମୁଁ ପୋଲିସର ଦ୍ୱାରସ୍ଥ ହେଲି। ପୋଲିସ ଏଫଆଇଆର୍ ରଖିଲେ ଏବଂ ପୋଲିସ ଯାଇକିରି ସେଠି ଗୋଟେ ଷ୍ଟେଟମେଣ୍ଟ ନେଇଗଲେ ଯେ ସିଏ ଭଲରେ ଅଛି, ସୁରକ୍ଷିତରେ ଅଛି, ନିଜ ଇଚ୍ଛାରେ ଅଛି। ସେଇଟାକୁ ମୁଁ କେମିତି ବିଶ୍ୱାସ କରିବି ଆଜ୍ଞା? କାରଣ ମୋ ଆଗରେ ସିଏ ଷ୍ଟେଟମେଣ୍ଟ, ଯେହେତୁ ତାଙ୍କ ପାଖରେ ଅଛି, 2 ବର୍ଷ ଛୁଆଟା ଅଛି, ସେ ଧମକ ଦେଇଥିବେ ଯେ ମୁଁ ତୋ ଛୁଆକୁ ମାରିଦେବି, ତୋ ସ୍ୱାମୀକି ମାରିଦେବି। ତେଣୁ ସେ ଡରିକି ହୁଏତ ଏଇ ବୟାନ ଦେଇଥାଇପାରେ। କିନ୍ତୁ ଦୀର୍ଘ ଦୁଇଥର ହେଲା ପୋଲିସ ମୋତେ ଏଇ କଥା କହୁଛି ଯେ ସିଏ ବର୍ତ୍ତମାନ ସୁରକ୍ଷିତରେ ଅଛନ୍ତି, ନିଜ ଇଚ୍ଛାରେ ଯାଇଛନ୍ତି। ମୁଁ କେମିତି ଆଜ୍ଞା ପୋଲିସ କଥାକୁ ବିଶ୍ୱାସ କରିବି? ଆଜି ପର୍ଯ୍ୟନ୍ତ ଯେହେତୁ ମୋ ପ୍ରେଜେଣ୍ଟକୁ ଆଣିଥାନ୍ତ। ତାପରେ ମୁଁ କୋର୍ଟର ଆଜ୍ଞା ଦ୍ୱାରସ୍ଥ ହେଇଛି। କୋର୍ଟକୁ ମଧ୍ୟ ସେଇ କଥା, କୋର୍ଟ ଯେତେବେଳେ ଲେଟର କଲା, ପୋଲିସ ଯାଇକି ତାର ହେଠୁ ବୟାନ ନେଇ ଆସିଲା। କାହିଁ ତମେ ଏଠିକି ଆଣିଥାନ୍ତ, ମୋ ସାମ୍ନାକୁ ଆଣିଥାନ୍ତ, କହିଥାନ୍ତ ଯେ ନାଇଁ, ସେ ତା ସ୍ୱାମୀକି ଦେଖା କରିବାକୁ ଚାହୁଁଛି, ସ୍ୱାମୀ ସହିତ ଦେଖା। ସ୍ୱାମୀର ଅଧିକାର ନାହିଁ? ସେ ଏମିତି ନେଇକି 47 ଦିନ ହେଲା ଭୋଟ ପାଇଁ ସେ ନେଇକି ରଖିବ? ତ ଆଜି ଯେହେତୁ ଭୋଟ ହେଲା, ସେ ମୁଁ କଥା ଦେଇଥିଲା ଆଜି ଭୋଟକୁ ଆଣିବା ପାଇଁ ଏବଂ ଭୋଟକୁ ସେ ଆଜି ମୋ ଛୁଆକୁ, ମୋ ସ୍ତ୍ରୀକୁ ସେ ଆଜି ଭୋଟକୁ ଅଂଶଗ୍ରହଣ କରିବା ପାଇଁ ଆଣି ନାହିଁ। ତେଣୁ ମୋର ଆଜ୍ଞା ସମ୍ପୂର୍ଣ୍ଣ ଏଥିରେ ସନ୍ଦେହ ହେଉଛି, ସେ ମୋ ସ୍ତ୍ରୀ, ମୋ ଛୁଆକୁ ବୋଧେ କୋଉଠି ମାରି ଦେଇଛି। ତେଣୁ ସେମାନେ ଆଉ ଜୀବିତ ଅବସ୍ଥାରେ ନାହାନ୍ତି। ତେଣୁ ମୁଁ ପୋଲିସର ଦ୍ୱାରସ୍ଥ ହୋଇଥିଲି, ପୋଲିସ ମୋତେ କିଛି ନ୍ୟାୟ ଦେଇପାରିଲା ନାହିଁ। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ସେ ମୋତେ ନ୍ୟାୟ ଦିଅନ୍ତୁ ଏବଂ ମୋ ସ୍ତ୍ରୀ, ଛୁଆ ପିଲାଙ୍କୁ ମୋ ପାଖରେ ସିଏ ଛାଡ଼ନ୍ତୁ। ମୋ ପାଖରେ ସିଏ ସୁରକ୍ଷିତ ରହିବେ। ଯେଉଁଦିନ ଭୋଟ ହେବ, ସେ ଆସିକି ଭୋଟ ଦେଇକି ଯିବେ। ସିଏ କେଉଁଥିରେ ଭୋଟ ଦେବେ, କାହାକୁ ଭୋଟ ଦେବେ, ମୁଁ କୌଣସି ମାନେ ଏଥିରେ ପଦକ୍ଷେପ ନେବି ନାହିଁ। ତେଣୁ ସିଏ ଯେମିତି ଭୋଟ ଆସିବେ, କିନ୍ତୁ ତାଙ୍କୁ ମୁଁ ମୁଖ୍ୟମନ୍ତ୍ରୀକି ଏତିକି ନିବେଦନ କରୁଛି, ସରକାରଙ୍କୁ ଏତିକି ନିବେଦନ କରୁଛି, ସେମାନେ ତୁରନ୍ତ ମୋ ସ୍ତ୍ରୀ, ମୋ ଛୁଆକୁ ମୋ ପାଖରେ ଆଣିକି ଛାଡ଼ି ଛାଡ଼ିଯାଉ, ମୋ ଘରେ ସେମାନେ ରୁହନ୍ତୁ। ତେଣୁ ଭୋଟ ହେଲା ଦିନ ସେ ଭୋଟ ଦେବେ। ମୋର ଏଥିରେ କୌଣସି ପଦକ୍ଷେପ ନେବାର ନାହିଁ। ଯଦି କହିବା, ଆଜି ହେଉଛି 17 ତାରିଖ, ଆଜି ଏନ୍ଏସିର ଅନାସ୍ଥା ବିରୁଦ୍ଧରେ ଗୋଟେ ଭୋଟ ଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ସ୍ତ୍ରୀ ଯିଏ କହୁଛନ୍ତି 13 ନମ୍ବର ୱାର୍ଡର କାଉନସିଲର, ସେ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି? ସେ ସୁରକ୍ଷିତରେ ଅଛନ୍ତି ନା ନାଇଁ ନାଇଁ, ଅସୁରକ୍ଷିତରେ ମୁଁ ଅଛନ୍ତି? ମୁଁ ଆପଣଙ୍କ କଥାରେ ମୁଁ ଏକମତ ନୁହେଁ, କାରଣ ସେମାନେ ସୁରକ୍ଷିତ ନାହାନ୍ତି। ଯଦି ବି ସୁରକ୍ଷିତ ଥାନ୍ତେ, ଆଜି ଆସିପାରିଥାନ୍ତେ। କାରଣ ସାତଟା କାଉନସିଲର ଆସିଲେ, ଦୁଇଟା କାଉନସିଲର ଆବସେଣ୍ଟ ରହିଲେ। ତାଙ୍କର ସେ ନଅ ଜଣ କାଉନସିଲର ଥିଲେ ଏବଂ ନଅ ଜଣଙ୍କ ଦସ୍ତଖତ ମଧ୍ୟ ସେ କଲେକ୍ଟରକୁ ଦେଇଥିଲେ। କାହିଁକି ନଅ ଜଣ ଆଜି ଉପସ୍ଥିତ ହେଲେନି? ମୁଁ ଭାବୁଛି ମୋ ସ୍ତ୍ରୀକି ଆଉ ମୋ ଛୁଆକୁ ବୋଧେ ସେମାନେ ମାରି ଦେଇଛନ୍ତି। ଏବଂ ଅରୁଣ ସାହୁ ଆସିଥିଲେ, ଅରୁଣ ସାହୁ ଏବଂ ତାଙ୍କ ଗୁଣ୍ଡାମାନେ, ମିହିର ମିଶ୍ର, ଏମାନେ ଗୋଟେ ଚକ୍ରାନ୍ତ କରିକିରି ମୋ ସ୍ତ୍ରୀକି, ମୋ ଛୁଆ ପିଲାଙ୍କୁ, ମୋ ପୁଅକୁ ସେମାନେ ବୋଧେ କୋଉଠି ଆଜ୍ଞା ମାରି ଦେଇଛନ୍ତି। ମୋତେ ଶୀଘ୍ର ନ୍ୟାୟ ମିଳୁ ଏବଂ ମୋ ତୁରନ୍ତ ମୋ ଘରେ ଆଣିକି, କୌଣସି କାହାର ଆଇନ କାନୁନ କଥା ମୁଁ ଶୁଣିବାକୁ ଚାହୁଁନି। ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା, ଶାଶୁ ମାନେ ମୋର ଗୋଟେ ବୃଦ୍ଧ ବାପା ମଧ୍ୟ ଶଯ୍ୟାଶାୟୀ। ମୋର ଦୀର୍ଘ 15 ଦିନ ତଳେ ଗୋଟେ ଭେଣେଇ ବି ମୃତ ହେଇଗଲା। ଆମେ ଖବର ଦେଲେ ବି ସେ ମୋ ସ୍ତ୍ରୀକି ବୋଧେ ଖବର ଦେଇନାହାନ୍ତି। ମୋ ସ୍ତ୍ରୀ ହୁଏତ ଜାଣିପାରିନଥିବ। ତେଣୁ ସବୁଥିରୁ ମୋତେ ବଞ୍ଚିତ କରାଯାଉଛି। ତେଣୁ ମୁଁ ଚାହୁଁଛି ମୋତେ ନ୍ୟାୟ ଦେଉ। ମୋ ସ୍ତ୍ରୀକି, ମୋ ପୁଅକୁ ଆଣିକି ସସମ୍ମାନେ ମୋ ଘରେ ଛଡ଼ାଯାଉ, ଯେମିତି ମୋ ଘରୁ ସେ ନେଇଥିଲେ। ଯୋଉଦିନ ଭୋଟ ହବ, ସେ ଆସିକି ତାର ସେ ଭୋଟ ଦେଇକି ଯିବ। ମୁଁ କୌଣସି ପ୍ରକାର ଏଥିରେ ପଦକ୍ଷେପ ନେବି ନାହିଁ। ସେ କାହାକୁ ଭୋଟ ଦବ ନ ଦବ, ମୁଁ ମଧ୍ୟ ତାକୁ ଆଚ୍ଛା, ସିଧାସଳଖ ଭାବରେ ଯଦି ଆମେ କହିବା, ଆପଣଙ୍କ ସ୍ତ୍ରୀକୁ କିଏ କିଡନାପ୍ କରିছে? ମୋ ସ୍ତ୍ରୀକୁ, ମୁଁ ଘରେ ନଥିଲି ଆଜ୍ଞା, ମିହିର କୁମାର ମିଶ୍ର, ସରୋଜ କୁମାର ପ୍ରଧାନ, ଆଉ ପ୍ରମୋଦିନୀ ଦାସ, ଆଉ ମୋନାଲି ପ୍ରିୟଦର୍ଶିନୀ, ଆଉ ପ୍ରମୋଦ ଦାସ ଇଲା, ଆଉ ଏମିତିକି ସିଏ ପାଞ୍ଚ ଛଅ ଜଣ ଆସିଥିଲେ ମୋ ଘରକୁ, ଯେଉଁଟାକି ସେ ଜବରଦସ୍ତି ରାତି 3ଟା 20ରେ ମୋ ବଡ଼ ଭାଇ ସନ୍ତୋଷ କୁମାର ସାହୁ, ତାଙ୍କୁ ଦୁଇ ଜଣ ପୁରା ଚାପିକି ଧରିଲେ। ସିଏ କିଛି ନିରୁପାୟ। ସିଏ ମୋ ମା ମାନେ 74 75 ବର୍ଷର ମୋ ବୃଦ୍ଧା ମା, ମାଆକୁ ମଧ୍ୟ ଧରିକି ମୋ ପୁଅକୁ ଆଉ ମୋ ସ୍ତ୍ରୀକି ସେ ଜବରଦସ୍ତି ଘରୁ ନେଇକି ଗଲେ। ମୋ ଝିଅକୁ ମଧ୍ୟ ଜବରଦସ୍ତି ନେବାକୁ ଚେଷ୍ଟା କରିଥିଲେ। ସିଏ କାନ୍ଦିକିରି ମା ମୋ ବୋଉ ପାଖରେ ରହିଲା, କହିଲା ନାଇଁ, ମୁଁ ମାଆକୁ ଛାଡ଼ିକି ଯିବିନି। ମୋ ଝିଅଟା ମଧ୍ୟ 47 ଦିନ ହେଲା ଆଜିକି ମୋ ପାଖରେ ଅଛି। 6 ବର୍ଷର ଝିଅ, ସ୍କୁଲ ଟ୍ୟୁସନ୍ ବନ୍ଦ କରି ଖାଉନି ପିଉନି। ସିଏ ମଧ୍ୟ ମାଆକୁ ଝୁରି। କାଲି ଯଦି ମୋ ଝିଅର କିଛି ହେଇଯାଏ, ସେ ବର୍ତ୍ତମାନ ଅସୁସ୍ଥ ଅଛି, ଏଥିପାଇଁ ଦାୟୀ କିଏ? ପୋଲିସ ବି ଦାୟୀ। ପୋଲିସ ଏଥିପାଇଁ ରିସ୍କ ନେବ? ଦାୟୀ ହବ କି ପୋଲିସ ଡିପାର୍ଟମେଣ୍ଟ? ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ୍, ସ୍ୱାଧୀନ ଚେୟାରମ୍ୟାନ୍କୁ ଯଦି ହଟେଇବାକୁ ଆଠ ଜଣରୁ ଉର୍ଦ୍ଧ୍ୱ କାଉନସିଲର, ଟୁ ଥାର୍ଡ କାଉନସିଲର ଦେଇଛନ୍ତି ନୋ କନଫିଡେନ୍ସ ମୋସନ୍, ଏଥିରେ ଡରିବାରେ କ'ଣ ଅଛି? ଗୋଟେ ଦୁର୍ନୀତିଗ୍ରସ୍ତ ସ୍ୱାଧୀନ ଚେୟାରମ୍ୟାନ୍ ସିଏ, ତାଙ୍କୁ କାହିଁ ଡରୁଛନ୍ତି ଏତେ? ଜାଣିଶୁଣି କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଜାଣିଶୁଣିକି। କୋର୍ଟଙ୍କ ନିର୍ଦ୍ଦେଶ ପରେ? ହଁ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏଇଟା ହତ୍ୟା କରାଯାଉଛି। ଗଣତନ୍ତ୍ର ସମ୍ପୂର୍ଣ୍ଣ ହତ୍ୟା ଏଇଟା। ନୋଟିସ୍ ହେଇନଥିଲା କି ହବା ପାଇଁ ଯୋଉ? ନୋଟିସ୍ ହେଇଥିଲା 17 ତାରିଖ ଦିନ 11ଟାରେ। ଆଜି ଡେଟ୍ରେ ଦିନ 11ଟାରେ ନୋଟିସ୍ ହେଇଥିଲା। ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? ହଁ, ଆଗକୁ ଫେର ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହବୁ। ଅଲରେଡ଼ି ମୋର ଛଅଟା ସାତଟା ଡବ୍ଲ୍ୟୁପିସି କେସ୍ ଚାଲିଛି, ଆଉ ଗୋଟେ କେସ୍ ମଧ୍ୟ କରିବୁ, କାରଣ ସମ୍ପୂର୍ଣ୍ଣ ଅନ୍ୟାୟ ହେଉଛି ଆମ ପ୍ରତି। ଶୁଣନ୍ତୁ, ଆମେ ପ୍ରଥମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବା ପାଇଁ ଚାହୁଁନୁ। କାହିଁ ନା ଆମେ ଆଜି ଯଦି ଅନାସ୍ଥା ପ୍ରସ୍ତାବ କରିଛୁ, ଏଣ୍ଟାୟାର ଖଣ୍ଡପଡ଼ା ଜନସାଧାରଣଙ୍କ ସହଯୋଗରେ କରିଛୁ। ମୋର ଖଣ୍ଡପଡ଼ା ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ବୋଲି ଆମେ 47 ଦିନ ହେଲା ଆଜି ରହିଛୁ ଏକାଠି ଦୁଃଖ କଷ୍ଟ ସହିକି। ତେଣୁ ଆପଣମାନଙ୍କ ସହଯୋଗରେ ଅନାସ୍ଥା ପ୍ରସ୍ତାବ ନିଶ୍ଚିତ ସକ୍ସେସ୍ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ। ଆଜି କଣ ପ୍ରତିଶ୍ରୁତି ଦେଲେ ଆପଣ? କଣ ପ୍ରତିଶ୍ରୁତି ଦେଲେ? ପ୍ରତିଶ୍ରୁତି ଦେଲେ ଯେ ଜିଲ୍ଲାପାଳ ମହୋଦୟ ଖୁବ୍ କମ୍ ସମୟ ମଧ୍ୟରେ ଆଜିର କ୍ୟାନସେଲେସନ୍ ଚିଠି ଏବଂ ନୂଆ ଡେଟ୍ ଦେବେ। ସବ୍ କଲେକ୍ଟର ଖୁବ୍ କମ୍ କରାଯାଇଥିଲା ଏବଂ ଏଡିଏମ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଥିଲା। କଥା ହେଉଛି, ମୁଁ ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ ମୋତେ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଠାଇଥିଲେ। ପହଞ୍ଚିଲା ପରେ, ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ ମୁଁ ଦେଖିଲି ସଭା ଆରମ୍ଭ ହେଲାନି। 11:30 ଭିତରେ ସମସ୍ତେ ଉପସ୍ଥିତ ହେବେ। ତାପରେ ସଭା ଆରମ୍ଭ ହେବା କଥା, କିନ୍ତୁ ନିର୍ବାଚନ ଅଧିକାରୀ ଏଠି ଯୋଗ ଦେଇନାହାନ୍ତି। ମୁଁ ଯେତେବେଳେ ପଚାରିକି ବୁଝିଲି, ଖବର ଦିଆଗଲା ତାଙ୍କର ଭୁବନେଶ୍ୱରଠାରେ ଡ୍ୟୁଟି ପଡ଼ିବାରୁ ସେ ଯାଇଛନ୍ତି। ଯଦି ଯାଇଛନ୍ତି, ଡ୍ୟୁଟି ଯେତେବେଳେ ତାଙ୍କୁ ଦିଆଯାଇଥିବା ସରକାର ଦେଇଥିବେ, ସେ ତ ଗତକାଲି କିମ୍ବା କିଛି ଦିନ ପୂର୍ବରୁ ଦେଇଥିବେ ସେ ଡ୍ୟୁଟି। ତେଣୁକରି ନୋଟିଫିକେସନ୍ କରିବା ଦରକାର, ଯେହେତୁ ନିର୍ବାଚନ ଅଧିକାରୀ ଯୋଗ ଦେଇପାରିବେନି, ନିର୍ବାଚନକୁ ସ୍ଥଗିତ ରଖାଗଲା ବା କ୍ୟାନସଲ୍ କରାଗଲା ଏବଂ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରାଗଲା। କଥା ହେଉଛି, କାଉନସିଲର ମାନେ ଗୋଟେ ତାରିଖ ଦିଆହେଇଛି, ସମସ୍ତେ ଏଇ ଦିନକୁ ଅପେକ୍ଷା କରିଛନ୍ତି ଏବଂ ପ୍ରଶାସନ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି, ପ୍ରଶାସନଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନେ ଏବଂ ଯାହାର ଯାହା କାମ ଥିଲା ସବୁ ଛାଡ଼ିକି ଏଠିକି ଆସିଛନ୍ତି। ଇଏ କି ଖେଳ? ଇଏ ଗଣତନ୍ତ୍ର କି ପ୍ରହସନ? ତେଣୁକରି ଜଣେ ନିର୍ବାଚନ ଅଧିକାରୀଙ୍କୁ ଅନ୍ୟତ୍ର ଡ୍ୟୁଟି ଦିଆଯାଇପାରିବନି। ଇଏ ହେଉଛି ଇଲେକ୍ସନ୍ ରୁଲ୍। ଏକରେ ନିୟମ ଭଙ୍ଗ କରାହେଉଛି, ତାପରେ ତାରିଖ ଦିଆଯାଉନି, ତାପରେ ସମସ୍ତଙ୍କୁ ଅନ୍ଧାର। ଇଏ କେଉଁ ଭଳି ଗଣତନ୍ତ୍ର, ମୁଁ ବୁଝିପାରୁନି। ଜାଣିଶୁଣି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଉଛି। ଗଣତାନ୍ତ୍ରିକ ପଦ୍ଧତି ସମ୍ମାନ ଦିଆଯାଉ। ଗଣତନ୍ତ୍ର, ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦେବା ପାଇଁ ଆପଣମାନେ ବହୁତ ଜୋରେ ଚିତ୍କାର କରୁଛନ୍ତି ଦେଶରେ ଏବଂ ରାଜ୍ୟରେ। ଇଏ କ'ଣ ଗଣତନ୍ତ୍ର? ଇଏ କ'ଣ ସୁସ୍ଥ ଗଣତନ୍ତ୍ର? ସମସ୍ତଙ୍କର ମୂଲ୍ୟବାନ ସମୟ ସାଥିରେ ଖେଳିବା, ଜନସାଧାରଣ ଭାବାବେଗ ସାଥିରେ ଖେଳିବା ଗଣତନ୍ତ୍ର ନୁହେଁ। ଏବଂ ନିର୍ବାଚନ ଅଧିକାରୀକୁ ଅନ୍ୟତ୍ର କାମ ଦିଆଯାଇ ପାରିବ ନାହିଁ। ଏ ନିର୍ବାଚନ କଣ୍ଡକ୍ଟ ବା ନିର୍ବାଚନ ପ୍ରୋସିଡ଼ିଂସର ବା ନିର୍ବାଚନ ପ୍ରୋସେସର ଇଏ ହେଉଛି ଗୋଟେ ଚରମ ଅବହେଳା। ଗତକାଲି ମଧ୍ୟ ଏଡିଏମ୍କୁ ଛୁଟି ଦେଇ ଜାଣି ଶୁଣିକି ସବୁ କରାଯାଇଛି ବୋଧେ। ଏଇଟା ବିଜେଡି ସରକାର। ମାନେ ଅନ୍ୟତ୍ର ଡ୍ୟୁଟି ଦିଆଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯଦି ଜଣେ ଅଫିସରଙ୍କୁ ଅନ୍ୟତ୍ର ଡ୍ୟୁଟିକି ପଠାଇବାକୁ ସରକାର ଅର୍ଡ଼ର କଲେ, ତାହେଲେ ସିଏ ତ ଜିଲ୍ଲାପାଳଙ୍କ ପରମିସନ୍ ନେଇକି ଯାଇଥିବେ ଏବଂ ସେ ଜଣେଇବା କଥା, ମୁଁ ରହିପାରିବି ନାହିଁ ଏବଂ ଆଜି ମିଟିଂ କ୍ୟାନସଲ୍ ହେଲା। ତା ବହୁ ପୂର୍ବରୁ ଜଣେଇବା କଥା, ନହେଲେ ସକାଳୁ ଜଣେଇବା କଥା ଏବଂ ଆଉ ଗୋଟେ ଡେଟ୍ ଫିକ୍ସ କରିବା କଥା। ଇଏ କି ପ୍ରକାର କଥା ହେଉଛି? ଏଇଟା ଜନସାଧାରଣ ବିଚାର କରିବେ। ଗଣତନ୍ତ୍ରର ଧୋକା, ଗଣତନ୍ତ୍ର ହତ୍ୟା, ଗଣତନ୍ତ୍ର ପ୍ରତି ଉଚିତ ସମ୍ମାନ ପ୍ରଦର୍ଶନ କରାଯାଉନି।